ମାନେ ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ରାବଣ ରାବଣ ସୀତାଙ୍କୁ ବୁଝାଇବା ପରେ ହାର ମାନି ନଥିଲେ, କିନ୍ତୁ ସୀତା ରାବଣଙ୍କୁ ଥରେ ଚାହିଁ ବି ନଥିଲେ। ତାପରେ ମନ୍ଦୋଦରୀ ଏକ ସମାଧାନ ପରାମର୍ଶ ଦେଲେ ଯେ ତୁମେ ରାମ ଭାବରେ ସୀତାଙ୍କ ପାଖକୁ ଯିବା ଉଚିତ। ସେ ନିଶ୍ଚିତ ଭାବରେ ତୁମକୁ ସେ ଦେଖିବେ। ରାବଣ କହିଲେ ମୁଁ ଏହା ଅନେକ ଥର କରିସାରିଛି। ମନ୍ଦୋଦରୀ କହିଲେ ତେବେ ସୀତା ତୁମକୁ ଦେଖିଥିଲେ? ରାବଣ କହିଲେ ମୁଁ ନିଜେ ସୀତାଙ୍କୁ ଦେଖିପାରିଲି ନାହିଁ, କାରଣ ଯେତେବେଳେ ମୁଁ ରାମ ହୁଏ ମୋ ପାଇଁ ଅନ୍ୟ ମହିଳାମାନେ ମୋ ମା ଏବଂ ମୋ ଝିଅ ପରି ଦେଖାଯାଆନ୍ତି। ତେଣୁକରି ବନ୍ଧୁମାନେ, ନିଜ ଭିତରେ ରାମକୁ ଖୋଜ ଏବଂ ତାଙ୍କ ଚରିତ୍ରକୁ ଅନୁସରଣ କର। ତୁମେ ଭୁଲ କରିବ ନାହିଁ। ବନ୍ଧୁମାନେ ଠିକ କହିଲେ ନା? ଜୟ ଜଗନ୍ନାଥ।